ଆଜି ହେଉଛି ଧାରଣାର 46ତମ ଦିନ। ଆମ ଧାରଣା ଆଜି ଗୋଟେ ରେକର୍ଡ ବିଟ୍ କରିଛି। ଆଉ ଉତ୍ସାହ କମିନି, ଦମ୍ କମିନି, ଆହୁରି ପ୍ରେରଣା ବଢ଼ିଛି। ଆପଣ ଦେଖୁଛନ୍ତି ସିଧା ଚିତ୍ର ଧାରଣା ସ୍ଥଳରୁ। ଧାରଣା ସ୍ଥଳରେ ଆମର ଭଉଣୀମାନେ ବସିଛନ୍ତି ଏବଂ ଯେଉଁ ସ୍କ୍ୱାଡ୍ ବସିଛନ୍ତି, ଆପଣ ଦେଖନ୍ତୁ କେତେ ଆଗ୍ରହ ସହିତ ସେମାନେ ସକାଳୁ ଆଜି ବସିଛନ୍ତି ଧାରଣା ସ୍ଥଳରେ। ଏଇ ଯେଉଁ ଜୋଶ ଅଛି ଆମ ଭଉଣୀମାନଙ୍କର, ସେମାନେ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବେନି, ଏ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖୁଛନ୍ତି ସିଧା ଚିତ୍ର ଏଇଠୁ ଧାରଣା ସ୍ଥଳରୁ। ଆଉ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏବେ ଖାଇବା ସମୟ, ତଥାପି ସେଇ ମନୋବଳ ଆହୁରି ଅଛି। ଏଇଠି ଅଛନ୍ତି ସୁରେଶ ଭାଇ, ଆପଣ ସବୁଦିନ ଦେଖୁଥିବେ। ଆମ ପାଖରେ ଅଛନ୍ତି ସୁରେଶ ଭାଇ। ସୁରେଶ ଭାଇ ହେଉଛନ୍ତି ଜଣେ ଓପିଏସ୍ ଶିକ୍ଷକ। ଆଜି ସକାଳୁ ସେ ଝାଡ଼ୁ କରୁଛନ୍ତି ଏଠି, ଟେଣ୍ଟରେ ଆମର ସବୁ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଆପଣ ଏଇ ଯେଉଁ ମନୋବଳ ଅଛି, ଏଇ ଯେଉଁ ଉତ୍ସାହ ଅଛି, ଏବେ ଓଡ଼ିଶାରେ ଅନେକ ବ୍ଲକରେ ଚାଲିଛି, ମିଟିଂ ଚାଲିଛି ଏବଂ ଗଣଶିକ୍ଷକ ଉପସ୍ଥିତ ଅଛନ୍ତି, ଓପିଏସ୍ ଶିକ୍ଷକ ଉପସ୍ଥିତ ଅଛନ୍ତି। ମୁଁ ଏଇଠି ବି ସୁରେଶ ଭାଇଙ୍କୁ ଧନ୍ୟବାଦ ଦେବି। ସେ ଏଠି ମଧ୍ୟ ଆମକୁ ପ୍ରେରଣା ଦେଉଛନ୍ତି। ଆମେ ଓପିଏସ୍ ଶିକ୍ଷକ ବାହାରେ ନାହୁଁ। ଗୋଟିଏ ଟଙ୍କାର ଲାଭ ନ ପାଇଲେ ମଧ୍ୟ ଆମେ ଆମ ସାନ ଭାଇ, ସାନ ଭଉଣୀମାନଙ୍କ ପାଇଁ ଏଠି ଲଢ଼ୁଛୁ। ଏ ମହାନତା ତାଙ୍କର ଚାଲିଛି। ତଥାପି ମୁଁ ପ୍ରଥମେ ପ୍ରତିକ୍ରିୟା ନେବି, ଆମର ଦିଦିଙ୍କର ପ୍ରତିକ୍ରିୟା ନେବି ପ୍ରଥମେ। ଦିଦି, ଆଜି ହେଉଛି 46 ଦିନର ଧାରଣା। ଆପଣ ଏଠି ବସିଛନ୍ତି ଆଉ ଦୀର୍ଘ ଦିନ ଧରି ଆପଣମାନେ ବସିଛନ୍ତି। କ'ଣ ପ୍ରତିକ୍ରିୟା ଦେବେ? 46 ଦିନ ଗୋଟେ ପ୍ରାଥମିକ ଶିକ୍ଷକ ଧାରଣା ଗୋଟେ ରେକର୍ଡ ହେଇଛି। ଆପଣ ଦେଖିଥିବେ, ବିରୋଧୀ ଦଳ ନେତା ସୁରେଶ ରାଉତରା ମଧ୍ୟ ତାଙ୍କର ବାଇଟ୍ ଦେଇଛନ୍ତି ଯେ ଏତେ ଦିନ ଧରି ଧାରଣା, ଏତେ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରାଜରାସ୍ତାରେ ବସିଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ଦେବେ ଓଡ଼ିଶାକୁ? ସର୍ବପ୍ରଥମେ ନମସ୍କାର। ଦେଖନ୍ତୁ, 46 ଦିନ ହେଇଗଲାଣି ଯେ ଆମକୁ ସରକାର ଜମା ଶୁଣୁନାହାନ୍ତି। ଆମେ ଏତେ ଦିନ ଧରିକି ବସିଲୁଣି, ହେଲେ ବି ଆମର କିଛି ମାନେ ଆସୁନି ଉତ୍ତର। ତ ଆମେମାନେ ସମସ୍ତେ ରାଜି ହେଉଛୁ ଯେ ଆମେ ଗୋଟେ ମାସ୍ ଲିଭ୍ ନେଇକି ଗୋଟେ ଗଠନ କରିବା। ଯେହେତୁ ମାସ୍ ଲିଭ୍ରେ ସମସ୍ତେ ଏକଜୁଟ ହେଲେ ଆମେ ଆମ କାର୍ଯ୍ୟକୁ ହାସଲ କରିବା ଆଉ ଯଥାଶୀଘ୍ର ଆମର ଦିଦି, ଆପଣ କୋଉଠୁ ଆସିଥିଲେ? ମୁଁ ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ସମ୍ବଲପୁର ଜିଲ୍ଲାରୁ ଆପଣ ଆସିଛନ୍ତି। ମୁଁ ଧନ୍ୟବାଦ ଦେବି, ଆପଣ ଏତେ ଦୂରରୁ ଆସିଛନ୍ତି। ଆପଣ କ'ଣ ବାର୍ତ୍ତା ଦେବେ ପଶ୍ଚିମ ଓଡ଼ିଶାକୁ ଯେ ଆମେ ଏକଜୁଟ ହବା? ଆଜି ଚାଲିଛି ବ୍ଲକ ମିଟିଂ ଓଡ଼ିଶାରେ। ଆପଣ ଦେଖୁଥିବେ, ବହୁତ ଚିତ୍ର ଆସିଲାଣି। ଆପଣ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ମିଟିଂ ଚାଲିଛି, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ମିଟିଂ ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମିଟିଂ ଚାଲିଛି, ବହୁ ଜିଲ୍ଲାରେ ମିଟିଂ ଚାଲିଛି। ଏଇ ଧାରଣା ଆଜି ପ୍ରେରଣା ଦେଉଛି ଓଡ଼ିଶାକୁ ଯେ ଆମେ ସମସ୍ତେ ମାସ୍ ଲିଭ୍ ଯିବା। ତ ଆପଣ ସମ୍ବଲପୁରରୁ ଆଜି ମଧ୍ୟ ଏଇଠି ଉପସ୍ଥିତ ହେଇଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି, ଆପଣ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ରଖିବେ? ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ପ୍ରତିକ୍ରିୟା ଦିଦି ରଖିବେ? ନିଶ୍ଚିତ ଭାବରେ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଉତ୍ସାହିତ ହେବେ। ଡରନ୍ତୁ ନାହିଁ। ଆମେ ଯେତେ ଶୀଘ୍ର ସମ୍ଭବ ଗୋଟେ ମାସ୍ ହେଲେ ଗୋଟେ କାର୍ଯ୍ୟଟି ଆମେ କରିପାରିବା। ଯେହେତୁ ଶିକ୍ଷକମାନେ ଅଛନ୍ତି, ଯେଉଁ ଅଧା ଡରି ଆପଣଙ୍କ ଭାଷାରେ, ଯାଉଛନ୍ତି, ଆପଣଙ୍କ ଭାଷାରେ। ଡରୁଛନ୍ତି, ସେଇଟା ନାଇଁ ଡରିକି ସାଙ୍ଗେ ସାଙ୍ଗେ ଆସିକି ମାସ୍ ଲିଭ୍ରେ ଜଏନ୍ କରନ୍ତୁ ଏବଂ ବହୁ ସଂଖ୍ୟକ ଯୋଗଦାନ କରିକି ଆମେ ଆମ ଯେମିତି କାର୍ଯ୍ୟଟା ପୁରା ସୁରୁଖୁରୁରେ ଭଲ ହେବ, ଆମେ ଯେମିତି ଆମ ମାସ୍ ଲିଭ୍ରେ ନେଇକି 28 ଗ୍ରେଡ୍ ପେ ଆମେ ହାସଲ କରିବା, ସେଇଭଳିଆ ଦୃଷ୍ଟି ଦେଇକି ଆମେ ଆମ ଆଗେଇ ଚାଲିବା। ଆଉ କେହି ଡରନ୍ତୁନି, ସମସ୍ତେ ସହଯୋଗ କରନ୍ତୁ, ଏତିକି। ଦିଦିଙ୍କର ବାର୍ତ୍ତା ଶୁଣୁଥିଲେ ସମ୍ବଲପୁର ଜିଲ୍ଲାରୁ। କେହି ଡରନ୍ତୁନି, ସମସ୍ତେ ଆଗେଇ ଚାଲନ୍ତୁ, ମାସ୍ ଲିଭ୍ ଆମେ ନିଶ୍ଚିତ ନବା। ଆଉ ମୁଁ ଆଉ ଜଣେ ଦିଦିଙ୍କର ପ୍ରତିକ୍ରିୟା ନେବି। କେନ୍ଦ୍ରାପଡ଼ା ଜିଲ୍ଲା ଦିଦି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଦିଦିଙ୍କୁ ପଚାରିବି, ଆପଣ ଧାରଣାରେ ପ୍ରାୟ ସବୁ ସମୟ ଆସି ବସୁଛନ୍ତି। ଦିଦି, ଯେଉଁ ଆମର ଲକ୍ଷ୍ୟ ଅଛି, ଯେଉଁ ଦାବି ହାସଲର ଆଜି ହେଉଛି 46ତମ ଦିନ, ଗୋଟେ ରେକର୍ଡ କରିଛି ପ୍ରାଥମିକ ଶିକ୍ଷକ ଧାରଣା, ଗୋଟେ ରେକର୍ଡ କରିଛି। ଏତେ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରାଜରାସ୍ତାରେ ବସିଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ? ଆଉ ଓଡ଼ିଶା ଯୋଉ ମିଟିଂ ବର୍ତ୍ତମାନ ଚାଲିଛି, ତାଙ୍କୁ କ'ଣ ପ୍ରେରଣା ଆପଣ ଦେବେ? କ'ଣ ତାଙ୍କୁ ବାର୍ତ୍ତା ଦେବେ? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରକୃତରେ ଯଦି ସମସ୍ତେ ଆମେ ଏକଜୁଟ ହବା ଏବଂ ମାସ୍ ଲିଭ୍ ନେବା, ନିଶ୍ଚିତ ଭାବରେ ଆମର ସରକାରଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଶ୍ଚିତ ଭାବରେ ଏକଜୁଟ ହୁଅନ୍ତୁ। ମାସ୍ ଲିଭ୍ କମ୍ପଲସରି ଦରକାର ନିହାତି। ମାସ୍ ଲିଭ୍ ନେଲେ ଆମର ଗୋଟେ ଗ୍ରୁପ୍ ହବ ଆଉ ବିଶାଳ ରାଲିଟିଏ ହେଲେ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ଶିକ୍ଷାଦାନ ଗୋଟେ ବଡ଼ ମହତ୍ଵ ଦାନ ଏବଂ ପିଲାମାନଙ୍କୁ ଏବେ ଯେଉଁ ଶିକ୍ଷକ ଯେଉଁ ଶିକ୍ଷା ଦେବା ପାଇଁ ଯେଉଁ ତାଙ୍କର ପ୍ରୟାସ ଅଛି, ସେଥିରେ ସେମାନେ ବିଫଳ ହେବେ ଏବଂ ଆମର ଦାବି ନିଶ୍ଚିତ ଭାବରେ ହାସଲ ହେବ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକାଠି ହୁଅନ୍ତୁ ଏବଂ ମାସ୍ ଲିଭ୍ ପାଇଁ ସମସ୍ତେ ରାଜି ହୁଅନ୍ତୁ। ଏହା ହିଁ ମୋର ମୁଁ ଧନ୍ୟବାଦ ବାର୍ତ୍ତା। ଦେବି ଦିଦିଙ୍କୁ। ଦିଦି ଯୋଉ କହୁଥିଲେ ଯେ ମାସ୍ ଲିଭ୍ ସମସ୍ତେ ନିଅନ୍ତୁ। ଆଉ ଆମ ପାଖରେ ପୁରୀ ଜିଲ୍ଲାରୁ ଦିଦି ଅଛନ୍ତି, ଯେ ଲଗାତାର ଆସୁଛନ୍ତି ଧାରଣା ସ୍ଥଳକୁ, ବହୁତ ଆଲୋଚନାରେ ଭାଗ ନେଇଛନ୍ତି, ଆମ ସାଥିରେ ସବୁଦିନ ଅଛନ୍ତି ଆଉ ଲଢ଼େଇ କରୁଛନ୍ତି। ଦିଦି କେବେ ଛୁଟି ଦିନ ମାନଙ୍କରେ ହଉ, ଅନ୍ୟ ଦିନ ମାନଙ୍କରେ ହଉ, ପଛେଇ ଯାଇନାହାନ୍ତି। ସାର୍ଙ୍କୁ ତାଙ୍କର ନେଇକି ଆସୁଛନ୍ତି। ସାର୍ ମଧ୍ୟ ଏଠି ପରିଶ୍ରମ କରୁଛନ୍ତି, ଛାଡ଼ି ଦେଇ ଯାଉଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆଉ ଗୋଟେ ପ୍ରତିକ୍ରିୟା ଦିଦିଙ୍କର ନିଶ୍ଚିତ ନେବି। ନମସ୍ତେ। ଆଜି ହେଉଛି ଆମ ଧାରଣାର 46ତମ ଦିନ। ଆଜିର ଏ ଦିନରେ ମୁଁ ଘରେ ରହୁଥିବା ମୋର ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ବିଶେଷ ମାନେ ମୋ ତରଫରୁ ଅନୁରୋଧ କରୁଛି, ସମସ୍ତେ ଏକଜୁଟ ହୁଅନ୍ତୁ। ଆମମାନଙ୍କର ମନୋବଳ ଆହୁରି ବଢ଼ିବ। ଆଉ ଆମେ ଯେଉଁ ବର୍ତ୍ତମାନ ଭାବି ଦେଇଛୁ ଯେ ଧାରଣା ନେଇଯାଇଛୁ ଯେ ଆମେ ମାସ୍ ଲିଭ୍ରେ ଯିବା ବୋଲି 24 ତାରିଖଟା, ଆସନ୍ତା 24 ତାରିଖ ଠାରୁ ଆମକୁ ସମସ୍ତେ କୋଅପରେସନ୍ କରନ୍ତୁ। ଆମେ କାହାକୁ ବର୍ତ୍ତମାନ ଡର ଭୟ କରିବାନି। ଆମ ସମସ୍ତଙ୍କ ଭିତରେ ଯେତେବେଳେ କୋଅପରେସନ୍ ରହିଯିବ, ଆମର ଯେତେବେଳେ ମାସ୍ ଲିଭ୍ ହେଇଯିବ, ବିଦ୍ୟାଳୟ ବି ବନ୍ଦ। ଏପରି ହେବା ଦ୍ୱାରା ପ୍ରଶାସନ ଉପରେ ତାର କିଛିଟା ପ୍ରଭାବ ପଡ଼ିବ। ସେଥିପାଇଁ ମୋର ଘରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଆସିକି ଆମକୁ ସହଯୋଗ କରନ୍ତୁ ଆଉ ଏ ମାସ୍ ଲିଭ୍ ଯେମିତି ସକ୍ସେସ୍ ହେବ, ଆମକୁ ସହଯୋଗ କରନ୍ତୁ। ଦିଦି, ଆଜି ହେଉଛି 46ତମ ଦିନ, ମାନେ ପାଖାପାଖି 2 ମାସ ପାଖାପାଖି ଅତିକ୍ରମ ହବାକୁ ପାଖାପାଖି ଯିବା ପାଇଁ ହେଉଛି। ଆପଣ କେତେ କଷ୍ଟର ସହିତ ଆମମାନେ ଆସିଛେ, ବସିଛେ, ଏବେ ବି ସେଇ ଉତ୍ସାହ ଅଛି ଆମ ଭିତରେ, ସେଇ ଜୋଶ ଅଛି। ତେଣୁ ଆପଣ ଏ ବିଷୟରେ ଆଉ କ'ଣ ଟିକେ ପ୍ରତିକ୍ରିୟା ରଖିବେ? ତ ଆରମ୍ଭରୁ ବି ଆମ ମନରେ ଯେତିକି ଜୋଶ ଥିଲା, ଏତେ ଦିନ ପରେ ମଧ୍ୟ ସେ ଜୋଶରେ କୌଣସି କମି ଅଛି ବୋଲି ମୋତେ କାହିଁ ଲାଗୁନି। ଦିନକୁ ଦିନ ଜୋଶ ସିନା ବଢ଼ିବାରେ ଲାଗିଛି, କିନ୍ତୁ କମ୍ ହଉନି। କଷ୍ଟ ତ ହଉଛି ଭାଇ। ଏମିତି ଦେଖିବାକୁ ଗଲେ କଷ୍ଟ ସାଧାରଣ ଜୀବନରେ ମଣିଷର ତ କିଛି ଦୁଃଖ ସୁଖ ସବୁ ଲାଗିକି ରହୁଛି। ତା ଭିତରେ ଆମେ ଯେମିତି ଆମ ପରିବାର ପ୍ରତି କର୍ତ୍ତବ୍ୟ କରୁଛୁ, ଏଇ ଧାରଣା ସ୍ଥଳକୁ ଆଜି ଆସିକି ମଧ୍ୟ ସେଠି ବି ଆମ କର୍ତ୍ତବ୍ୟଟା ସମ୍ପାଦନ କରୁଛୁ। ସେଥିପାଇଁ କଷ୍ଟ ଟିକେ ହେଲେ ବି ଆମ ମନରେ ଅଫସୋସ ନାହିଁ। ଯେତେବେଳେ ଆମର 2800 ଗ୍ରେଡ୍ ପେ ଯେତେବେଳେ ଆମକୁ ମିଳିଯିବ, ଆମର ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ଆମକୁ ମିଳିଯିବ, ସେ ଦୁଃଖ ସବୁ ଲାଘବ ହେଇଯିବ ବୋଲି ଆମେ ଆଶା କରୁଛୁ। ମୁଁ ଧନ୍ୟବାଦ ଦେବି ଦିଦିଙ୍କୁ। ପୁରୀ ଜିଲ୍ଲାରୁ ବାରମ୍ବାର ଆସୁଛନ୍ତି, ପ୍ରତି ସମୟରେ ଆମ ସାଥିରେ ଅଛନ୍ତି, ମନୋବଳ ବଢ଼େଇଛନ୍ତି ସମସ୍ତଙ୍କର। ଏବେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ରୂପମା ଦିଦିଙ୍କର। ଆପଣ ରୂପମା ଦିଦିଙ୍କର ଆଉ ପରିଚୟ ମୁଁ କହିବା ଦରକାର ନାହିଁ। ସାରା ଓଡ଼ିଶାରେ ଗଣମାଧ୍ୟମରେ ଆପଣ ଦେଖୁଛନ୍ତି, ତାଙ୍କର ଡିବେଟ୍ ଆସୁଛି, ଏଇଠି ଆସୁଛି। ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ସବୁ ସମୟରେ ଆମ ପାଖରେ 46 ଦିନ ଧରି ସେ ଅଛନ୍ତି। ଆଉ ଓଡ଼ିଶା ତରଫରୁ ସାଧୁବାଦ ତାଙ୍କୁ ଦେବି। ଆଜି ବି 46 ଦିନରେ ମୁଁ ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ଆଶା କରିବି। ସାରା ଓଡ଼ିଶାର ଦର୍ଶକ ଦେଖୁଛନ୍ତି। ରୂପମା ଦିଦି, କ'ଣ ଆପଣ ପ୍ରତିକ୍ରିୟା ଦେବେ? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ତ ଡିକ୍ଲେୟାର କରିଛନ୍ତି ଯେ ଆମେ 24 ତାରିଖରୁ ସମସ୍ତେ ମାସ୍ ଲିଭ୍ରେ ଯାଉଛେ। ତେଣୁ ଏଇଟା ସବୁ ସଂଗଠନ ୟୁପିଟିଏଫ୍ର ଆହ୍ୱାନ ଯେ ଆମେ ସମସ୍ତେ ମାସ୍ ଲିଭ୍ରେ ଯିବା। ଦେଖିଛନ୍ତି, ଆମର 22ଟା 23ଟା ଜିଲ୍ଲା ପ୍ରାୟ ମିଟିଂ ସରିଯାଇଛି। ଆଜି ବି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସ୍ତୁତ। ତାପରେ ପରେ ଆମର କେନ୍ଦ୍ରାପଡ଼ାର ସବୁ ବ୍ଲକ ବି ପ୍ରସ୍ତୁତ ମାସ୍ ଲିଭ୍ ନେବା ପାଇଁ। ତେଣୁ ଆପଣମାନେ, ସାରା ଓଡ଼ିଶାକୁ ଆମେ ଏଇ ବାର୍ତ୍ତା ଦେଉଛୁ ଏଇ ଟେଣ୍ଟ ତଳୁ, କେହି ବି ମାସ୍ ଲିଭ୍ ପାଇଁ ପଛଘୁଞ୍ଚା ନ ଦେଇ ସମସ୍ତେ ଆସନ୍ତୁ, ଏଇ ମହାସ୍ରୋତରେ ସାମିଲ ହୁଅନ୍ତୁ। ଆମେ ସମସ୍ତେ ମାସ୍ ଲିଭ୍ ନେବା ଆଉ ଆମେ ବିଦ୍ୟାଳୟର ପାଠପଢ଼ାକୁ ପୁରା ଅଚଳ ଅବସ୍ଥା ଜାରି କରିବା, ଯାହାଫଳରେ କି ସରକାର ବାଧ୍ୟ ହେବେ ଆମର 2800 ଗ୍ରେଡ୍ ପେ ଆଉ ଆମର ଯେଉଁ ମୁଖ୍ୟ ଦାବି ରହିଛି, ତାକୁ ମାନି ନେବା ପାଇଁ ସରକାର ଯେମିତି ହେଲେ ଯେମିତି ବାଧ୍ୟ ହେବେ ପୁରା। ଆମେ ସେଇଭଳିଆ ମନୋବଳ, ଆମର ଗୀତା ଦିଦି କହୁଥିଲେ, ପ୍ରଥମରୁ ଥିଲା, ଏପର୍ଯ୍ୟନ୍ତ ଅଛି ଆଉ ଦାବି ପୂରଣ ନହେବା ପର୍ଯ୍ୟନ୍ତ ମଧ୍ୟ ଏଇ ମନୋବଳ ଆମର ରହିଛି, ରହିବ ମଧ୍ୟ। ଆଉ ଯେତେ ଦର୍ଶକ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କିଭଳି ଜୋଶ ଅଛି। ଇଏ ଯୋଉ ପ୍ରେରଣା ଦଉଛନ୍ତି ଦିଦି ଯେ ଆମର ସେଇ ମନୋବଳ ଅଛି, ଆମେ ସେମିତି ବସିଛୁ, ଦାବି ହାସଲ ନ ହେବା ପର୍ଯ୍ୟନ୍ତ, ବିଦ୍ୟାଳୟ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ମୁଁ ଆଉ ଆମ ଦିଦିଙ୍କର ପ୍ରତିକ୍ରିୟା ନେବି, ଯିଏ ମଧ୍ୟ ପ୍ରତି ସମୟରେ ଆମ ସହିତ ଅଛନ୍ତି, ମନୋବଳ ବଢ଼େଇଛନ୍ତି, ପ୍ରତିଦିନ ଧାରଣା ସ୍ଥଳରେ ଆସି ପହଞ୍ଚୁଛନ୍ତି। ଦିଦିଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି। Good afternoon, sir, and also good afternoon to all teachers who are watching this live show. It is the 46th day of our strike, but still now there is no assurance from the government to us. So we have decided to get the mass leave. Also, to success our mass leave, there are district-wise meeting will be held, already held, and block-wise meetings will be held to discuss how to get mass leave. So through this live show, we I request to all teachers of Odisha to join the mass leave positively to success our strike and to goal our achievement and to fulfill our demands. So this is the request to all our teachers. Again, thank you. ବହୁତ ଧନ୍ୟବାଦ ଦେବି। ଆପଣ ଦେଖୁଛନ୍ତି ଧାରଣା ସ୍ଥଳରୁ ସିଧା ଚିତ୍ର। କେତେ ଉତ୍ସାହର ସହିତ ଦ୍ୱିପହରେ ମଧ୍ୟ ବସିଛନ୍ତି। ଆମର ସେଇ ଗୋଟିଏ ଜିଦି, ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଉଠେଇବିନି। ମୁଁ ଆଉ ଜଣଙ୍କର ପ୍ରତିକ୍ରିୟା ନେବି। ଆପଣମାନେ ଦେଖୁଛନ୍ତି ପ୍ରତିଦିନ ଯେ ଓଡ଼ିଶାରେ ଗୋଟିଏ ପ୍ରଶ୍ନ ଆସିଛି ଯେ ଆପଣଙ୍କ ସାଥିରେ କିଏ କିଏ ସାମିଲ ଅଛନ୍ତି। ଆମେ କହିଛୁ ଯେ ଆମ ସାଥିରେ ସମସ୍ତେ ସାମିଲ ଅଛନ୍ତି। ସେଇ ମର୍ମରେ ଆପଣ ଦେଖନ୍ତୁ, ଜଣେ ବଡ଼ ଭାଇ ଆମ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଅଛନ୍ତି। ସେ ହେଉଛନ୍ତି ସୁରେଶ ଭାଇ। ସେ ଜଣେ ଓପିଏସ୍ ଶିକ୍ଷକ। ତାଙ୍କର ଧାରଣାରେ କିଛି ଫରକ ପଡ଼େନି, କିନ୍ତୁ ସେ ଯେଉଁ ଭଲ ପାଇବା ଆମକୁ ଦେଇଛନ୍ତି, ଓଲ୍ଡ ପେନସନ୍ ପାଉଥିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ସିଏ ଆସି ଆମ ମନୋବଳ ଓଡ଼ିଶାରେ ବଢ଼େଇଛନ୍ତି ଏବଂ ଏଇ ଯେଉଁ ଆଦର୍ଶ ଦେଖେଇ ଦେଇ ଯାଇଛନ୍ତି, ଆମେ ତାଙ୍କ ପାଖରେ ଚିର ଋଣୀ। ସବୁ ଏନ୍ପିଏସ୍ ଶିକ୍ଷକ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁରେଶ ଭାଇଙ୍କର ମୁଁ ପ୍ରତିକ୍ରିୟା ନେବି। ସେ ଆମ ସାଥିରେ ଏଇ ଧାରଣାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି। ଏଭଳି ଉଦାହରଣ ଆପଣ ଓଡ଼ିଶା ପାଇଁ ଅନନ୍ୟ। ମୁଁ ସୁରେଶ ଭାଇଙ୍କର ପ୍ରତିକ୍ରିୟା ନେବି, ଓପିଏସ୍ ଶିକ୍ଷକ ସୁରେଶ ଭାଇ। ସମସ୍ତ ଶିକ୍ଷକ, ସଂଗ୍ରାମୀ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ସୁରେଶ ଚନ୍ଦ୍ର ରାୟ ପ୍ରଥମେ ସାଦର ଅଭିନନ୍ଦନ ଜଣାଉଛି, ନମସ୍କାର ମଧ୍ୟ କରୁଛି। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜକୁ 46 ଦିନ ହେଇଥିଲେ ମଧ୍ୟ ମୋ ଶିକ୍ଷକ ବହୁ ଭାଇ ଭଉଣୀମାନେ ଏ ଧାରଣା ସ୍ଥଳରେ ବସିଛନ୍ତି। ଯେଉଁ ଶିକ୍ଷକ ଭାଇ ଭଉଣୀମାନଙ୍କର 24 ତାରିଖରେ ଆଜି ମାସ୍ ଲିଭ୍ ନେବାକୁ ମାନେ ଦୃଢ଼ ଦାବି କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏବଂ ନେବାକୁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ମୁଁ ଏହି ବାର୍ତ୍ତା ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଦି ଏଭଳି ନିଷ୍ପତ୍ତି ସେମାନେ ନିଅନ୍ତି, ତାହେଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଶିକ୍ଷା କ୍ଷେତ୍ର ବିପର୍ଯ୍ୟୟ ସୃଷ୍ଟି ହେବ। ତା ପୂର୍ବରୁ ସରକାର ଏ ଦାବିକୁ ପୁରା ମାନି ନିଅନ୍ତୁ ଏବଂ ଶିକ୍ଷକ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଜଣେ ଶିକ୍ଷକ ହିସାବରେ କହୁଛି, ଓଡ଼ିଶାର ସମସ୍ତ ଶିକ୍ଷକ ଏକାଧାରରେ, ଏକାମୁଖ୍ୟରେ, ଏକକର୍ଣ୍ଣରେ ମଧ୍ୟ ପାଠ ପଢ଼ାଉଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି, କୌଣସି ଭେଦଭାବ ନାହିଁ। ମୁଁ ଏ ଶିକ୍ଷକ ଭାଇମାନଙ୍କ ପାଇଁ ଏ ସାନ ଭାଇମାନଙ୍କ ପାଖରେ ଥିଲି, ଆଜି ବି ଅଛି ଏବଂ ଭବିଷ୍ୟତରେ ଯଦି ଏ ଶିକ୍ଷକ ଭାଇ ଭଉଣୀମାନେ ସଂଗ୍ରାମ କରନ୍ତି, ତାଙ୍କ ସଂଗ୍ରାମକୁ ମୁଁ ଦୃଢ଼ତା ସହକାରେ ସମର୍ଥନ କରିବି। ଏତିକି ମୋର ଆଶା। ତ ଆମେ ଦେଖୁଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ଆପଣ ନେଲେ ଆଉ ଆମେ ଦେଖିଲେ କେତେ ଉତ୍ସାହ, କେତେ ଜୋଶ ଅଛି। ଦିଦି, ଆମେ ଗୋଟେ ସ୍ଲୋଗାନ ଦେବା, "We want mass leave." ସମସ୍ତେ ଏକକାଳୀନ ଦେବା। ରୂପାବତୀ, ଆପଣ ସେଟାକୁ ଷ୍ଟାର୍ଟ କରିବେ। ଆପଣ ଷ୍ଟାର୍ଟ କରନ୍ତୁ ଟିକେ, ନହେଲେ ଦିଦି କୁହନ୍ତୁ, "We want mass leave." ସମସ୍ତେ ଏକ ସ୍ୱରରେ କହିବା, "We want mass leave." We want ସମସ୍ତେ। Mass leave. We want mass leave. We want mass leave. We want mass leave. ଟିକେ ସ୍ୱର କମି ଯାଉଛି ଦିଦି। ଏଇ ଯୋଉ ସ୍ୱର ଆଉ ଟିକେ ଓଡ଼ିଶାର ସମସ୍ତେ ଦେଖିବେ ହଜାର ହଜାର ସଂଖ୍ୟାରେ। ଆଉ ଟିକେ ଜୋର ନହେଲେ ହବନି। We want mass leave. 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 ବହୁତ ବହୁତ ଧନ୍ୟବାଦ। ଆପଣ ସିଧା ଚିତ୍ର ଦେଖୁଥିଲେ ଧାରଣା ସ୍ଥଳରୁ। ଆଉ ଏଇଠି ଦେଖୁଛନ୍ତି ଆପଣ ଆମର ଧାରଣା ସ୍ଥଳରେ କେମିତି ଭଉଣୀମାନେ କେତେ ଏକଜୁଟ ଅଛନ୍ତି। ତାଙ୍କ ସ୍ଲୋଗାନ ବି ଶୁଣିଲେ ଆପଣ, "We want mass leave." ତାହେଲେ ଏଇ ଜାଗା ହେଉଛି ରାଜଧାନୀର ଧାରଣା ସ୍ଥଳ। ଏଇଠୁ ବାର୍ତ୍ତା ଯାଉଛି ସମଗ୍ର ଓଡ଼ିଶାକୁ ଯେ "We want mass leave." ଆପଣ ଦେଖନ୍ତୁ, ଆଜି ଗୋଟେ ଛୁଟି ଦିନ, ସେକେଣ୍ଡ ସଟରଡେ, ତା ସତ୍ତ୍ୱେ ବି ସେଇ ଜୋଶ ଅଛି। ଆଉ ଏଇ ଜାଗାରୁ ଆପଣ ଦେଖୁଛନ୍ତି, ଓଡ଼ିଶାର ପ୍ରତି ବ୍ଲକରେ ତାଙ୍କର ମିଟିଂ ଚାଲିଛି ଆଉ ବହୁ ଆଗ୍ରହର ସହିତ ସବୁ ବ୍ଲକ ଆପଣେଇ ନେଲାଣି, ଆମେ ଚାହୁଁଛୁ ମାସ୍ ଲିଭ୍। ତ ଆମେ ଆଉ ଗୋଟେ ସ୍ଲୋଗାନ ଦେବା ସମସ୍ତେ, "We want mass leave." We want mass leave. We want mass leave. Mass leave, mass leave. We want mass leave. Mass leave, mass leave. ଧନ୍ୟବାଦ ସମସ୍ତଙ୍କୁ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ସୁନୀଲ ସାର୍ ଦୁଇ ପଦ ବାର୍ତ୍ତା ରଖିବେ ସାରା ଓଡ଼ିଶା ପାଇଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଧାରଣାର 46ତମ ଦିନ। ମୁଁ ଯାହା ଅନୁଭବ କରୁଛି, ମୋ ଶିକ୍ଷକତା ଜୀବନ ଭିତରେ 46 ଦିନ ଗୋଟେ ଏଲିମେଣ୍ଟାରୀ ଟିଚର ଧାରଣା ଦବା, ଏଇଟା ଗୋଟେ ଇତିହାସ ଆଜି ସୃଷ୍ଟି ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଆବାହକ ମଳୟ ସାର୍, ଯାହାଙ୍କ ନାଁରେ ପରମିଶନ ଆସିଛି। ପ୍ରଥମ ଦିନରୁ ସେ ଧାରଣାର ଆଜି 46 ଦିନ ତାଙ୍କର ବିତେଇଛନ୍ତି। ଯୋଉ ପ୍ରେରଣା, ଯୋଉ ଉତ୍ସାହ ମଳୟ ସାର୍ ଦେଇଛନ୍ତି, ଆମେ ଏ ଟେଣ୍ଟ ତଳୁ ତାଙ୍କୁ ସାଧୁବାଦ ଦେବା। ଓଡ଼ିଶାର ଲକ୍ଷାଧିକ ଶିକ୍ଷକମାନଙ୍କ ପାଇଁ ସେ ଆଜି ଗୋଟେ ଉଦାହରଣ ପାଲଟିଛନ୍ତି। 46 ଦିନ ଧାରଣା କିଛି କମ୍ ନୁହେଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ଏଇଠି ଶୋଇବା, ରାତ୍ରି ଯାପନ କରିବା ଆଜି ଓଡ଼ିଶା ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଇଛି। ଆମେ ଯୋଉଦିନ ଧାରଣା ସ୍ଥଳରେ ଆରମ୍ଭ କରିଥିଲୁ, ସେଇଦିନ ଗୋଟିଏ ନିଷ୍ପତ୍ତି ନେଇଥିଲୁ, ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ଏ ଆବାହକ ମଣ୍ଡଳୀ ରାଜରାସ୍ତା ଛାଡ଼ି ଯିବନି ଆଉ ଓଡ଼ିଶାକୁ ଦେଖେଇ ଦେବ ଯେ ଆମେ କେତେ ସଂଗଠିତ ଅଛୁ। ଆଉ ଖାଲି ଇଏ ଧାରଣାର ଶ୍ରେୟ ଯେ ଖାଲି ଆମର ଶିକ୍ଷକ ମାନଙ୍କର ନାହିଁ, ଆମର ଥିବା ଆପଣ ଦେଖୁଥିବା ସିଧା ଚିତ୍ର ଆମ ଭଉଣୀ ମାନଙ୍କର, ଯୋଉ ଶିକ୍ଷୟିତ୍ରୀ ମାନେ ଯୋଉ ଦମ ଦେଖେଇଛନ୍ତି, ଆଜି ଯୋଉ ଏକତା ଦେଖେଇଛନ୍ତି, ଓଡ଼ିଶାର ଯଦି 60 ଭାଗ ଶିକ୍ଷକତା କରୁଥାନ୍ତି, ତା ଭିତରେ ଅଧିକାଂଶ ଆମ ଶିକ୍ଷୟିତ୍ରୀ ଭଉଣୀ ମାନେ ଅଛନ୍ତି। ସେଇ ଶିକ୍ଷୟିତ୍ରୀ ମାନେ ଆଜି ଆଗ ଧାଡ଼ିକି ଆସିଛନ୍ତି। ସେ ଗୋଟେ ଶୁଭ ସଂକେତ ଦେଉଛି ଆମକୁ, ଓଡ଼ିଶାରେ ଆମେ ଦାବି ହାସଲ କରି ନେଇକରି ଯିବା। ଆଉ ଏଇ ଧାରଣା ସ୍ଥଳରୁ ଯୋଉ ମିଳିତ ମଞ୍ଚ ଦୀର୍ଘ 46 ଦିନ ତଳେ ଧାରଣା ଆରମ୍ଭ କରିଥିଲା, ଆଜି ସେ ମଞ୍ଜି ଯୋଉ ପୋତା ହେଇଥିଲା, ସେ ଧୀରେ ଧୀରେ ଗଛରେ ପରିଣତ ହେଲାଣି। ଏବଂ ଆଜି ଆପଣମାନେ ଦେଖୁଛନ୍ତି, କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ମିଟିଂ ଚାଲିଛି। ଆଉ ଆପଣଙ୍କର ଶେରଗଡ଼ ଜିଲ୍ଲାରେ ଶେରଗଡ଼ ବ୍ଲକରେ ମିଟିଂ ଚାଲିଛି। ନନ୍ଦପୁର ବ୍ଲକ, ଶେରଗଡ଼ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ ଚିନ୍ତା କରନ୍ତୁ, ଏ ଆହ୍ୱାନ ଆଜି କେତେ ସ୍ତରକୁ ଯାଇଛି। ଆମେ ଯୋଉଦିନ ଦେଖିବୁ 314 ବ୍ଲକର ଆହ୍ୱାନ ମିଳିବ, ସେଇଦିନ ଜଣାପଡ଼ିବ ପ୍ରକୃତରେ ଦାବି ହାସଲ ପାଇଁ ଆମେ ଅଗ୍ରସର ହେଉଛେ ବୋଲି। ଆଉ ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ 314 ବ୍ଲକ ଅଗ୍ରସର ହେବ। ଏବଂ ଏହି କାର୍ଯ୍ୟକ୍ରମ ପରେ ଆପଣ ଜାଣିଥିବେ, ଆସନ୍ତାକାଲି ଠିକ୍ 11ଟା ବେଳେ ଗୋଦାବରୀଶ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଯୋଉ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଡକାଯାଇଛି ଏବଂ ଆମେ ସାଦରେ ନିମନ୍ତ୍ରଣ କରିଛୁ, ପ୍ରତିଟି ସଂଘ ଆସନ୍ତାକାଲି ଗୋଦାବରୀଶ ଭବନରେ ପହଞ୍ଚନ୍ତୁ। ସେମାନେ ଏଇ ଶିକ୍ଷକ ଜାତି ପାଇଁ ଗୋଟେ ପ୍ରେରଣା ଦିଅନ୍ତୁ, ଉଦାହରଣ ଦିଅନ୍ତୁ। ମୁଁ ଏଇ ଲାଇଭ୍ ମାଧ୍ୟମରେ ନିବେଦନ କରିବି ୟୁପିଟିଏଫ୍ ର ସଭାପତି ରମଣୀ ଭାଇଙ୍କୁ, ତାଙ୍କ ସମ୍ପାଦକ, ମହାସଚିବ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆପଣ ଆସି ଆମ ଧାରଣା ସ୍ଥଳରେ ଯୋଗ ଦିଅନ୍ତୁ, ଆମକୁ ଉତ୍ସାହ ବଢ଼ନ୍ତୁ ଏବଂ ଆସନ୍ତାକାଲି ମଧ୍ୟ ଗୋଦାବରୀଶ ଭବନରେ ପହଞ୍ଚନ୍ତୁ। ମୁଁ ଏଇ ମଞ୍ଚରୁ ଆହ୍ୱାନ କରିବି ବିଏଡ୍ ଆସୋସିଏସନର ସଭାପତି ଅଜୟ ଧଳ ଭାଇଙ୍କୁ, ଆପଣଙ୍କୁ ଆମେ ନିମନ୍ତ୍ରଣ ଦେଉଛୁ। ଏ ଜାତି ଆପଣଙ୍କୁ ନିଶ୍ଚିତ ଭାବରେ, ସଂଗ୍ରାମ ଜାତି ଆପଣଙ୍କୁ ସ୍ୱାଗତ ଦେବ। ଆପଣ ଆସି କାଲି ପହଞ୍ଚନ୍ତୁ। ମୁଁ ଏଇ ମଞ୍ଚରୁ ଆହ୍ୱାନ ଦେବି ଏମଏଲଇ ଆସୋସିଏସନ ମାନଙ୍କୁ, ତାଙ୍କର ସଭାପତି, ସମ୍ପାଦକ ଆପଣମାନେ ପହଞ୍ଚନ୍ତୁ। ଯେତେ ଓପିଏସ୍ ଭାଇମାନେ ଅଛନ୍ତି, ଆପଣମାନେ ମଧ୍ୟ ଆମକୁ ସହଯୋଗ ଦିଅନ୍ତୁ। ଏବଂ ଏଇ ମଞ୍ଚରୁ ଆହ୍ୱାନ ଦେବି ଆମର ନିଶ୍ଚିତ ଭାବରେ ଓପିଟିଏର ସର୍ବାଧିକ ସଂଗଠନ ଥିବା ଓଡ଼ିଶାରେ ରାଜେଶ ଭାଇଙ୍କୁ, ପ୍ରଥମ ଦିନରୁ ଆକୁ ସମର୍ଥନ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ଆପଣଙ୍କୁ ବିନମ୍ର ନିବେଦନ କରିବି, ଆପଣ ଆସିକି ଧାରଣା ସ୍ଥଳରେ ପହଞ୍ଚନ୍ତୁ ଏବଂ ଆସନ୍ତାକାଲି ମିଟିଂରେ ପହଞ୍ଚନ୍ତୁ। ଏବଂ ଏହି ମଞ୍ଚରୁ ଏଓପିଟିଏ ର ସଭାପତି ସୁଶାନ୍ତ ଭାଇ ଏବଂ ତାଙ୍କ ଟିମ୍କି ମୁଁ ନିବେଦନ କରିବି, ଆପଣମାନେ ମଧ୍ୟ ପହଞ୍ଚନ୍ତୁ। ଏହି ମଞ୍ଚରୁ ନିବେଦନ କରିବି ପିଏସଟିଏ ର ସଭାପତି ବ୍ରହ୍ମାନନ୍ଦ ମହାଣା ଭାଇଙ୍କୁ, ଶିକ୍ଷକ ଜାତି ପାଇଁ ଏ ଗର୍ବର ସମୟ, ଆମ ପାଇଁ ଏକତାର ସମୟ। ଆପଣ ଆସି ନିଶ୍ଚିତ ଭାବରେ ଗୋଦାବରୀଶ ଭବନରେ ପହଞ୍ଚନ୍ତୁ। ଏବଂ ଏହି ମଞ୍ଚରୁ ଆପଣମାନଙ୍କୁ ନିବେଦନ କରିବି, ଆମର ଓଡ଼ିଶାର ଜୁନିୟର ଟିଚର ଆସୋସିଏସନର ଅକ୍ଷୟ ପାଢ଼ୀ ଭାଇ, ଆଦିତ୍ୟ ଭାଇ, ସୌମ୍ୟ ଭାଇ, ଆପଣ ମଧ୍ୟ କାଲି ଠିକ ସମୟରେ ପହଞ୍ଚନ୍ତୁ। ଓଡ଼ିଶା ଅନେଇ ବସିଛି ଆପଣଙ୍କ ବାର୍ତ୍ତାକୁ। ଇଏ ଲଢ଼େଇ ଆମର ନୁହଁ, ଏ ଲଢ଼େଇ ହେଉଛି ଲକ୍ଷାଧିକ ଶିକ୍ଷକମାନଙ୍କର ପେଟ ପାଟଣା, ସ୍ୱାଭିମାନ, ନ୍ୟାୟର ଲଢ଼େଇ। ଇଏ ଲଢ଼େଇ ଲଢ଼ିବା ପାଇଁ ଯେଉଁମାନେ ଆପଣମାନଙ୍କୁ କର୍ଣ୍ଣଧାର ସାଜିଛନ୍ତି, ଯେଉଁମାନେ ଏଠି ମାଧ୍ୟମ ସାଜିଛନ୍ତି, ସେ ଜାତି ପାଇଁ ଆଜି ଆଦର୍ଶ ହେଇଯାଇଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ଏଇ ଡଙ୍ଗାଟିକି ନେଇକିରି ଆପଣ କୂଳରେ ଲଗାନ୍ତୁ, ତାହେଲେ ଆମେ ଅନୁଭବ କରିବା ଏ ଶିକ୍ଷକ ଜାତି ପାଇଁ ଆପଣ କିଛି କାମ କଲେ। ନିଶ୍ଚିତ ଭାବରେ ମୁଁ ଏଇ ମଞ୍ଚରୁ, ଏଇ ଯୋଉ ମଞ୍ଚ ଦେଖୁଛନ୍ତି ଆପଣ, ଏଇ ଯୋଉ ଆହ୍ୱାନ ଦିଆଯାଇଛି, ଏଇ ୟୁପିଟିଏଫର ଯୋଉ ଧାରଣା ଦିଆଯାଇଛି, ସେ ଧାରଣା ଆଜି 46 ଦିନରେ ପହଞ୍ଚିଛି। ଆପଣଙ୍କର ପ୍ରତିଟି ଶିକ୍ଷକର ଭଲ ପାଇବା, ସାହାଯ୍ୟ, ସହଯୋଗ, ଆମକୁ ନୈତିକ ସମର୍ଥନ ଆଜି ଆମ ମନୋବଳକୁ ବହୁତ ବଢ଼େଇ ଦେଇଛି। ତେଣୁ ଇଏ ଧାରଣା ଆହୁରି ଚାଲିବ ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି। ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ମିଟିଂ ଚାଲିଛି। ତେଣୁ ମିଟିଂ ମଧ୍ୟ ଚାଲୁ, ଆମେ ତାକୁ ସ୍ୱାଗତ କରୁଛୁ, ସାଧୁବାଦ ଦଉଛୁ। ସାରା ସମଗ୍ର ଓଡ଼ିଶା ଏଇ ଲାଇଭ୍ ଦେଖୁଛି। ଆପଣମାନଙ୍କୁ କହିବି ଏଇ ଜିନିଷ। ତେଣୁ ଆମେ ଆଉ ଗୋଟେ ଆହ୍ୱାନ ଦଉଛୁ ଯେ ଓଡ଼ିଶାର ପ୍ରତିଟି ଶିକ୍ଷକ ଯଦି ଏ ଅଧିକାର ପାଇବେ, ଏ ଦାବି ହାସଲ କରିବେ, ସେଥିପାଇଁ ଆମକୁ ଗୋଟିଏ ଶେଷ ରାସ୍ତା, ଆମେ ମାସ୍ ଲିଭ୍ ନେବାକୁ ପଡ଼ିବ, ବିଦ୍ୟାଳୟକୁ ଅଚଳ କରିବାକୁ ପଡ଼ିବ, ପ୍ରତି ବିଦ୍ୟାଳୟରେ ତାଲା ଝୁଲେଇବାକୁ ପଡ଼ିବ। ଆମେ ଏକାଠି ହେବା। ଆମେ ଗୋଟିଏ ବର୍ଗର ଶିକ୍ଷକ, ଆମେ ଗୋଟିଏ ଛତା ତଳେ ସମସ୍ତେ ଅଛେ। ଶିକ୍ଷକ ଆଜି ଜର୍ଜରିତ। 22 ବର୍ଷ ଧରି ଶିକ୍ଷକ ତାର ନ୍ୟାୟ ପାଇପାରୁନି। ସରକାର ବାରମ୍ବାର ପ୍ରତାରଣା ଆମକୁ କରୁଛନ୍ତି। ସରକାର ଆମକୁ ନ୍ୟାୟ ଦଉନାହାନ୍ତି। 17 ମସିହା ଠାରୁ ଆରମ୍ଭ କରି ଆଜିକି 6 ବର୍ଷ ହବ। ଏଇ ନ୍ୟାୟ ପାଇଁ ଏଇଟା ଆମର ଅନ୍ତିମ ଲଢ଼େଇ। ଯଦି ଏ ଲଢ଼େଇକୁ ଆମେ ପଛଘୁଞ୍ଚା ଦେବା, ଏ ଲଢ଼େଇରେ ଆମେ ଏକତା ନ ଦେଖେଇବା, ତାହେଲେ ଆମେ ବହୁତ ଦିନ ପଛେଇ ଯିବା, ଆମେ ହୁଡ଼ି ଯିବା ପଛକୁ। ତେଣୁ ଆସନ୍ତୁ ସବୁ ଶିକ୍ଷକ ବନ୍ଧୁମାନେ, ଆମେ ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷକ ଗୋଟିଏ ବାର୍ତ୍ତା ଦେବା, ଆମେ ମାସ୍ ଲିଭ୍ ନେବା। ପ୍ରତି ଶିକ୍ଷକ ଆଜି ବିଦ୍ୟାଳୟ ବନ୍ଦ କରିବେ, ପ୍ରତି ଶିକ୍ଷକ ତାଙ୍କ ବ୍ଲକ ପଏଣ୍ଟରେ ବସି ରହିବେ। ଆସନ୍ତା ସପ୍ତାହ ଠାରୁ ଯୋଉ ମିଟିଂ ହବ, ସେଇ ମିଟିଂରେ ନିଶ୍ଚିତ ଭାବରେ ଆପଣଙ୍କୁ ମାସ୍ ଲିଭ୍ ଫର୍ମାଟ ଦିଆଯିବ। ପ୍ରତି ବ୍ଲକ ତାକୁ ନଉଛି। ମୁଁ ସାଧୁବାଦ ଦେବି, ଆପଣମାନେ ଆମକୁ ଦୃଢ଼ ସମର୍ଥନ ଦେଇଛନ୍ତି। ସବୁ ଜାଗାରେ, ସବୁ ସ୍ତରରେ, ଓଡ଼ିଶାର କୋଣ ଅନୁକୋଣରେ ଆପଣମାନେ ଆଗେଇ ଚାଲିଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ସାଧୁବାଦ ଦଉଛୁ, ଧନ୍ୟବାଦ। ଏ 46 ଦିନ ଧାରଣାର ଯିଏ ମୁଖ୍ୟ ପରଦା, ଯିଏ ସାରଥୀ, ଆଉ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେ ପିଲା ଛାଡ଼ି ଦେଇଛନ୍ତି, ତାଙ୍କ ଛୁଆ ଛାଡ଼ି ଦେଇଛନ୍ତି, ତାଙ୍କ ପତ୍ନୀକୁ ଭୁଲି ଯାଇଛନ୍ତି। ଏଇ ଶିକ୍ଷକ ଜାତି ପାଇଁ ଯୋଉ କାମ କରିଛନ୍ତି, ଇତିହାସ ତାଙ୍କର ସବୁଦିନ ପାଇଁ ମନେ ରହିବ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ମଳୟ ସାରଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବି। ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ। ସୁନୀଲ ସାର୍ଙ୍କୁ, ଆମର ବାର୍ତ୍ତା ସେ ସବୁ ସମୟରେ ଆପଣମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ବିଶେଷ କଥା ମୋର କହିବାର କିଛି ନାହିଁ। ଆଜି 46ତମ ଦିବସରେ ଆମ ଧାରଣା ଜାରି ରହିଛି। ପ୍ରଥମ ଦିନରୁ ଆମେ କହିଛୁ, ଏ ଧାରଣା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଚାଲିବ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଚାଲିଛି। ଶିକ୍ଷକ ସମାଜ ପାଇଁ ଏ ଧାରଣା, ଶିକ୍ଷକ ଜାତି ପାଇଁ ଏ ଧାରଣା। ଏ ଧାରଣା ନିଜର ନ୍ୟାର୍ଯ୍ୟ ହକ୍ ଲଢ଼େଇର ଲଢ଼େଇ ଆମେ ଲଢୁଛେ। ତେଣୁ ଏ ଲଢ଼େଇରୁ କେବେ ଆମେ ଓହରି ଯିବା ନାହିଁ। କୌଣସି ପରିସ୍ଥିତିରେ ଓହରି ଯିବା ନାହିଁ। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ଆମେ ଏ ଲଢ଼େଇରୁ ଓହରିବା ନାହିଁ। ଏ ଲଢ଼େଇର କାଲି ଏକ ବିଶେଷ ଦିନ। ଆସନ୍ତାକାଲି ଗୋଦାବରୀଶ ଭବନରେ ସମସ୍ତ ଶିକ୍ଷକ ସଂଗଠନମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଆମନ୍ତ୍ରଣ କରାଯାଇଛି। ସମସ୍ତେ କାଲି ଏକାଠି ହେବେ। ଓଡ଼ିଶାରେ ଏକ ବାର୍ତ୍ତା ଯିବ ସାରା ଓଡ଼ିଶାକୁ, ମାସ୍ ଲିଭ୍, ମାସ୍ ଲିଭ୍ ଆମେ କରିବା। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରୁ ସାମୂହିକ ଛୁଟିରେ ରହିବା। ଆମେ ଯେତେବେଳେ ହକ୍ ନ ପାଉଛେ, ଆମ ପେଟ ଯେତେବେଳେ ପୋଡ଼ିଯାଉଛି, ଆମେ କେବେ ହେଲେ ଭୟଭୀତ ହେବା ଉଚିତ ନୁହଁ। ନିଜର ହକ୍ ପାଇଁ ଆମେ ଏ ଲଢ଼େଇ କରିବା। ମୁଁ ସମସ୍ତଙ୍କୁ ଆଉ ଥରେ ଆହ୍ୱାନ ଦେବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଳିକ ରଖିବି, ଆମ ଏ ଶିକ୍ଷକ ଜାତି ପାଇଁ ଆମକୁ ସହାୟ ହୁଅନ୍ତୁ। ଆମ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସେତିକି ସାହସ ଦିଅନ୍ତୁ। ସମସ୍ତେ ମାସ୍ ଲିଭ୍ ନେଇ ଏ ସରକାରଙ୍କୁ ଆମେ ଦେଖେଇଦେବା, ଆମ ଦାବି ଯେମିତି ହେଲେ ପୂରଣ ହେବ। ଏତିକି କହିବି ଆଉ ଭରସା, ବିଶ୍ୱାସ ସବୁ ସଂଗଠନ, ସବୁ ନେତୃତ୍ୱଙ୍କ ଉପରେ ରଖିବି। ସମସ୍ତେ କାଲି ସମ୍ମିଳିତ ହୋଇ ଆମେ ଏକ ମିଳିତ ବାର୍ତ୍ତା ଦେବା। ନିଶ୍ଚିତ ରୂପେ ଶିକ୍ଷକ ତଳେ ଅନେଇ ରହିଥିବା ଶିକ୍ଷକ ଭାଇ ଭଉଣୀମାନେ ଏକତ୍ରିତ ହେବେ ଏବଂ ସାରା ଓଡ଼ିଶାରେ ଏକ ନୂତନ ଧରଣର ଆନ୍ଦୋଳନ ସୃଷ୍ଟି ହେବ। କେହି ଆମେ ଭୁବନେଶ୍ୱର ଆସିବା ଦରକାର ନାହିଁ। ମାସ୍ ଲିଭ୍ ନେବା, ନିଜ ନିଜ ବ୍ଲକ ପଏଣ୍ଟରେ ବସିବା। ଆଦୌ ଖର୍ଚ୍ଚାନ୍ତ ହେବା ଆମ ଦରକାର ନାହିଁ। କେତେ ଦିନ ଆମ ସରକାର ଦାବି ନ ଶୁଣିବ, ଆମେ ଦେଖିବା। ବିଶେଷ ଧନ୍ୟବାଦ ଆପଣମାନଙ୍କୁ, ବିଶେଷ ଧନ୍ୟବାଦ ଏ ଭଉଣୀମାନଙ୍କୁ, ଯେଉଁମାନେ ଏତେ ଦିନ ଧରି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି, ମୋ ବାଁ ପଟରେ ବସିଛନ୍ତି ସୁରେଶ ସାର୍, ଜଣେ ଓପିଏସ୍ ସାର୍ ହେଲେ ବି ଆମକୁ ଯେଉଁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ଦେଉଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଅନେକ ଭାଇ, ପଞ୍ଚୁ ଭାଇ ଆମ ପାଖରେ ପହଞ୍ଚନ୍ତି, ଖୋର୍ଦ୍ଧାର ସିଆର୍ସି ଭାଇ ପହଞ୍ଚନ୍ତି। ମୁଁ ସୁନୀଲ ସାର୍ଙ୍କୁ କହିବି ସ୍ୱଳ୍ପ ତାଙ୍କର ମଧ୍ୟ, ତାଙ୍କଠାରୁ ମଧ୍ୟ ଟିକେ ଜାଣିବେ। ଆଉ ବିଶେଷ କଥା କହୁନି, ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ହଁ, ବହୁତ ଧନ୍ୟବାଦ ମଳୟ ସାର୍। ଆପଣ ଏଇ ଧାରଣା ସ୍ଥଳରୁ ଦେଖୁଥିଲେ ସିଧା ଚିତ୍ର। ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛନ୍ତି। ଆପଣ ଜାଣି ଅବଗତ ହେବେ ଯେ ଗଞ୍ଜାମ ଜିଲ୍ଲାରେ ଆଜି ଓପିଏସ୍ ଶିକ୍ଷକ, ଗଣଶିକ୍ଷକ, ଏକ୍ସ କ୍ୟାଡର ଏକାଠି ବସି ମିଟିଂ ଚାଲିଛି। ଇଏ ଗୋଟେ ଅନନ୍ୟ ଉଦାହରଣ ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହେଇଛି। ଆଗରେ ଚାଲିଛି ଗଞ୍ଜାମ ଜିଲ୍ଲା। ଆପଣ ଦେଖୁଛନ୍ତି ସିଧା ଚିତ୍ର ଏଠୁ। ଆଉ ମୁଁ ଆହୁରି ଲାଇଭ୍ ଦେବି ଆପଣମାନଙ୍କୁ ଯେ ଗଞ୍ଜା ଆମର ଜଗତସିଂହପୁର ଜିଲ୍ଲାର ପଞ୍ଚୁ ଭାଇ, ଏତେ ଉତ୍ସାହ ତାଙ୍କ ଭିତରେ, ପ୍ରତି ସମୟରେ ଆମ ପାଖରେ ପହଞ୍ଚନ୍ତି ପଞ୍ଚୁ ଭାଇ। ପଞ୍ଚୁ ଭାଇଙ୍କର ନିଶ୍ଚୟ ଭାବରେ ବାର୍ତ୍ତା ଶୁଣିବା ଆମେ। ପଞ୍ଚୁ ଭାଇ, କଣ କହିବେ ଆପଣ? ନମସ୍କାର। ଧାରଣା 46ତମ ଦିବସରେ ଏଠାରେ ଆବାହକ ମଣ୍ଡଳୀକୁ ମୋର ସ୍ୱାଗତ ଓ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଭାଇମାନଙ୍କୁ ମୋର ସ୍ୱାଗତ ଓ ନମସ୍କାର। ତେଣୁ ଏଇ ଆନ୍ଦୋଳନ କେମିତି ଆଗକୁ ଚାଲି ରହିବ, ସେଥିପାଇଁ ମୋର ସବୁ ଓଡ଼ିଶାର ସମସ୍ତ ଶିକ୍ଷକ ଭାଇମାନଙ୍କୁ ଅନୁରୋଧ, କେମିତି ଏଇ ଆନ୍ଦୋଳନକୁ ଆମେ କାର୍ଯ୍ୟକାରୀ କରିବା, ମାସ୍ ଲିଭ୍ କେମିତି 100% ହେବ, କେମିତି ସମସ୍ତେ ସହଯୋଗର ହାତ ବଢ଼ାଇବା, ଏହା ଅନୁରୋଧ ମୋର ସମସ୍ତଙ୍କୁ ରହିବ। ତେଣୁ କୌଣସି ଶିକ୍ଷକ ଭାଇ ନିଜକୁ ମାନେ କିଏ ଫୋନ୍ କରିବ ଆମେ ଆସିବୁ, ସେ କଥା ନ ଭାବି ଏଇଟା ହକ୍ର, ଆମ ହକ୍ ଆମର, ଆମେ ହକ୍ଟା କେମିତି ପାଇବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ। କେହି କାହାକୁ ନ ନେଇ, କାହା ଗୋଡ଼ ନ ଟାଣି ବା ସମସ୍ତେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଆମେ ଲାଗିବା, ଯେମିତି ଆମ ଆନ୍ଦୋଳନ ସକ୍ସେସଫୁଲ୍ ହେବ। ଆମେ ବାହାରକୁ, ଆମେ ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବା, ଆମେ ଏକ ଅଛୁ, ଆଗକୁ ଏକ ରହିବୁ, ଏତିକି କହି ବହୁତ ଧନ୍ୟବାଦ। ଆମର ଖୋର୍ଦ୍ଧା ଜିଲ୍ଲାର ସିଆରସିସି ବଡ଼ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୁଁ ସବୁ ଭାଇମାନଙ୍କୁ ଏଠି ନମସ୍କାର କରୁଛି। ଆମେ ସମସ୍ତେ ବର୍ତ୍ତମାନ ଯେତେ ସଂଘ ଅଛନ୍ତି, ଆମେ ସମସ୍ତେ ଭାଇମାନ। ଆଜ୍ଞା, ମୁଁ ଧୀରେନ କୁମାର ପାତ୍ର, ଖୋର୍ଦ୍ଧା ଜିଲ୍ଲା ସିଆରସିସ୍। ଆମେ ସମସ୍ତେ ଏକାଠି ହେବା, ସବୁ ସଂଘ ଗୋଟିଏ ହେଇ ଆମେ ଆମ ଦାବି ପୂରଣ କରିବା। ଅନ୍ୟାନ୍ୟ ସଂଘ ଯେଭଳି ତାଙ୍କର ଦାବି ପୂରଣ କରୁଛନ୍ତି, ଆମେ ଯେହେତୁ ସମସ୍ତେ ଏକାଠି ହେଇପାରୁନାହିଁ, ଯାହା ଅସୁବିଧା ହେଉଛି, ତ ସମସ୍ତ ଭାଇମାନେ ଏବଂ ସବୁ ସଂଘ ମୁଁ ଅନୁରୋଧ କରିବି, ସବୁ ଭାଇ ଚାଲି ଆସ, ସମସ୍ତେ ଏକାଠି ହେଇଯିବା ଏବଂ ଆମର ଦାବି ହାସଲ କରିବା। ନହେଲେ ଆମେ ଏକାଠି ନହେଲା ପର୍ଯ୍ୟନ୍ତ ଆମ ଦାବି ହାସଲ ହୋଇପାରିବନି। ତେଣୁ ସମସ୍ତ ସଂଘ ଭାଇମାନଙ୍କୁ, ନେତୃବୃନ୍ଦମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକାଠି ହେବା ଏବଂ ଆମ ଦାବି ପୂରଣ କରିବା। ଏହା ହିଁ ମୋର ଭଗବାନ ନିକଟରେ ପ୍ରାର୍ଥନା। ଜୟ ଶିକ୍ଷକ ସଂଘ। ଆଉ ଗୋଟିଏ ପଦ ନେବି ଭଉଣୀଙ୍କ ଠାରୁ ଯେ ପଶ୍ଚିମ ଓଡ଼ିଶାର ସବୁ ଅ, ଅ, ଲଢୁଆ ନେତାମାନେ ସାମିଲ ହେଇଛନ୍ତି। ଦିଦି, ଆପଣଙ୍କର ପ୍ରମୋଦ ପ୍ରଧାନ ଭାଇ ସାମିଲ ହେଇଛନ୍ତି, ଦେଓ ଭାଇ ସାମିଲ ହେଇଛନ୍ତି, ଆଉ ଯୋଉମାନେ ଟିକେ ରହିଯାଇଛନ୍ତି, ଆପଣ ତାଙ୍କୁ କିଭଳି ଭାବରେ ନିମନ୍ତ୍ରଣ କରିବେ ଦିଦି? ଦେଖନ୍ତୁ, ମାସ୍ ଲିଭ୍ଟା ଆମେ ସମସ୍ତେ ଏକଜୁଟ ହେଲେ ଯାଇକି ଆମର କାର୍ଯ୍ୟଟା ଠିକ୍ ହେବ। ସେଥିପାଇଁ ଆପଣମାନେ ମାସ୍ ହେଇକି ଆସନ୍ତୁ, ଡରନ୍ତୁନି। ଯିଏ ଆସୁ ନ ଆସୁ, ଆପଣ ନିଜ ପାଇଁ ନିଜ ଲଢ଼ନ୍ତୁ। ତେବେ ଯେ ଆମେ ଆମର ହକ୍କୁ ଆମେ ପାଇପାରିବା। ଆଉ ଅନ୍ୟାନ୍ୟ ଜିଲ୍ଲା କେମିତି ସାମିଲ ହେବେ? ଆପଣ ପଶ୍ଚିମ ଓଡ଼ିଶାର ଆପଣ କଣ ବାର୍ତ୍ତା ଦେବେ ସେମାନଙ୍କୁ? ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଯେତେ ସିଆର୍ସିସି ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଫୋନ୍ ମାଧ୍ୟମରେ ତାଙ୍କୁ ଜଣାନ୍ତୁ। ତାଙ୍କୁ ମାନେ ବାର୍ତ୍ତା ଦେଇକି ସେମାନେ ଆମ ପାଖକୁ ଆସନ୍ତୁ। ଏଇଭଳି ଭାବରେ ଆମେ ଜଣାଇବୁ ଆଉ। ଧନ୍ୟବାଦ। ଆପଣ ଧାରଣା ସ୍ଥଳରୁ ଦେଖୁଥିଲେ ସିଧା ଚିତ୍ର। ଆପଣ ଆଜି ବି 46ତମ ଦିନରେ କିଭଳି ଭାବରେ ଧାରଣା ଚାଲିଛି, ଆପଣ ତାର ଚିତ୍ର ଦେଖୁଛନ୍ତି।